ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଭୋଟର ଆଇ ଡ଼ି କାର୍ଡ଼ ହଜିଯାଇଛି, ଆପଣ କେମିତି ଜାଣିପାରିବେ, କେମିତି ଡାଉନଲୋଡ଼୍ କରିପାରିବେ ଭୋଟର ଆଇ ଡ଼ି କାର୍ଡ଼ ବା ତା'ର ଡିଟେଲ୍ସ, ଚାଲନ୍ତୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଠାରେ ଗୋଟିଏ ୱେବସାଇଟ୍ ଅଛି ଯାହାକି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, nbsp.in, ଯାହାକି ଭୋଟର ଆଇ ଡ଼ି କାର୍ଡ଼ ପାଇଁ ଏଇ ୱେବସାଇଟ୍। ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ ସର୍ଚ୍ଚ ୟୋର୍ ନେମ୍ ଇନ୍ ଇଲେକ୍ଟ୍ରାଲ୍ ରୋଲ୍ ଲେଖା ଅଛି, ତହିଁପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଭୋଟର ଆଇ ଡ଼ି କାର୍ଡ଼ ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ନିଜ ନାମରେ କୌଣସି ନମ୍ବର ନଥାଏ, ଆପଣ ଭୋଟର ଆଇ ଡ଼ି କାର୍ଡ଼ ନମ୍ବର ଯଦି ହଜିଯାଇଛି, ତେବେ ଦେଖନ୍ତୁ ଏହିପରି ଭାବରେ କରିପାରିବେ। ଚାଲନ୍ତୁ, ଦେଖନ୍ତୁ ଏଠାରେ ଆପଣ କ୍ଲିକ୍ କଲା ପରେ ଏଠାରେ କଣ୍ଟିନ୍ୟୁ ଲେଖା ଅଛି। ଏଠାରେ ଆପଣଙ୍କୁ ଆପଣଙ୍କର ନାମ ଦେବାକୁ ପଡ଼ିବ, ପୁରା ନାମ ଆପଣ ଟାଇପ୍ କରିବେ ଏଠାରେ। ତାପରେ ଦେଖନ୍ତୁ ରାଇଟ୍ ସାଇଡ଼୍ ପିତାଙ୍କ ନାମ, ଏଠାରେ ବାପାଙ୍କ ନାମ, ତାପରେ ଏଜ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ ପକାଇ ପାରିବେ, ବା ଆପଣଙ୍କର ଏଜ୍ କେତେ ଥିଲା ଆପଣ ଯଦି ମନ ଅଛି ଭୋଟର ଆଇ ଡ଼ି କାର୍ଡ଼ରେ ତେବେ ଆପଣ ପକାଇ ପାରିବେ, ଯଦି ମନ ନାହିଁ ତେବେ ଡେଟ୍ ଅଫ୍ ବାର୍ଥ ଆପଣ ଏଠାରେ ଏଣ୍ଟ୍ରି କରିଦିଅନ୍ତୁ। ତାପରେ କ'ଣ କରିବେ ନା, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସିଲେକ୍ଟ କରିବେ, ଷ୍ଟେଟ୍ ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ଆପଣଙ୍କର କନଷ୍ଟିଚୁଏନ୍ସି ବା ଆସେମ୍ବ୍ଲି କନଷ୍ଟିଚୁଏନ୍ସି ଆପଣ ଏଠାରୁ ଯାହା ଅଛି ତାହା ଆପଣ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ଏଠାରେ ଆପଣଙ୍କୁ ଆପଣଙ୍କର ଜେଣ୍ଡର ଫିଲ୍ଅପ୍ କରିବାକୁ ପଡ଼ିବ, ତାପରେ ଫାଦର ନେମ୍, ଏହିସବୁ ଡିଟେଲ୍ସ ଯାହାକି ଏଇ ଫର୍ମରେ ଅଛି ତାହା ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେଲା ପରେ ଆପଣ କ'ଣ କରିବେ ନା, ତଳକୁ ଆସିବେ, ତଳକୁ ଦେଖିବେ କ୍ୟାପ୍ଚା କୋଡ଼, ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯାହାକି ଆପଣ ପ୍ରଥମେ ଦେଖିନେବେ ଯେ ସମ୍ପୂର୍ଣ୍ଣ ଫର୍ମଟି ଆପଣ ଠିକ୍ ଭାବରେ କରେକ୍ଟ ଭାବରେ ଫିଲ୍ଅପ୍ କରିଛନ୍ତି ନା ନାହିଁ। ତାପରେ ଦେଖନ୍ତୁ କ୍ୟାପ୍ଚା କୋଡ଼ ଅଛି, କ୍ୟାପ୍ଚା କୋଡ଼କୁ ଆପଣ ଫିଲ୍ କରିବାକୁ ପଡ଼ିବ। ଏଠାରେ ଯେଉଁପରି ଲେଖା ଅଛି ସେହିପରି ଭାବରେ ଆପଣଙ୍କୁ ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ ବା ନମ୍ବର ଯାହା ବି ଯେଉଁ ଟାଇପ୍ର ଅଛି ସେହିପରି ଆପଣଙ୍କୁ ଧ୍ୟାନ ସହକାରେ ଫିଲ୍ଅପ୍ କରି ଆପଣ କ'ଣ କରିବେ ନା, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସାରା ଡିଟେଲ୍ସ ଫିଲ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ଏଠାରେ ଆସିଗଲା ପିକ୍ ନମ୍ବର, ଆପଣଙ୍କ ଭୋଟର ଆଇ ଡ଼ି କାର୍ଡ଼ ନମ୍ବର ଆସିଯିବ, ଆପଣଙ୍କ ନାଁ, ଏଜ୍, ଫାଦର୍ସ ନେମ୍, ତାପରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଲିଂ ଷ୍ଟେସନ୍ କ'ଣ, ଆସେମ୍ବ୍ଲି କ'ଣ, ପାର୍ଲାମେଣ୍ଟରୀ କନଷ୍ଟିଚୁଏନ୍ସି, ସବୁ ଡିଟେଲ୍ସ ଏଠାରେ ଆସିଯିବ। ତା ଡିଟେଲ୍ସ ଆପଣ ଦେଖିବାକୁ ଚାହିଁଲେ ଆପଣ କ'ଣ କରିବେ ନା, ଭ୍ୟୁ ଡିଟେଲ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଦେଖିବେ ଆପଣଙ୍କର ପୁରା ମତଦାତା ସୂଚନା ବା ଭୋଟର ଇନଫର୍ମେସନ୍, ଆପଣଙ୍କର ପୁରା ଡିଟେଲ୍ସ ଆପଣ ଏଠାକୁ ଆସିଯିବ। ଆପଣଙ୍କର ଖାଲି ଆପଣଙ୍କର ଡିଟେଲ୍ସ ଫିଲ୍ କଲା ପରେ ଦେଖନ୍ତୁ ଏହିପରି ଭାବରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କର ଆସିଗଲା। ଆପଣ କ'ଣ କରିବେ, ଏହା ଯଦି ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି ଏଇଟା ତଳେ ପ୍ରିଣ୍ଟ ଭୋଟର ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ, ପ୍ରିଣ୍ଟ ଭୋଟର ଇନଫର୍ମେସନ୍ କ୍ଲିକ୍ କଲା ପରେ ଆପଣ ପ୍ରିଣ୍ଟ କରିପାରିବେ। ଏହିପରି ଭାବରେ ଆପଣ ତ ଭିଡ଼ିଓ ଦେଖିଲେ ଜାଣିପାରିଲେ ଯେ କେମିତି ଆପଣଙ୍କ ନାଁରେ ଆପଣଙ୍କ ଭୋଟର ଇନଫର୍ମେସନ୍ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ହେଲା ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଆପଣ ମୋ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।